କାଶ ହଉଛି, ଗୋଡ଼ କାଟୁଛି, ବାନ୍ତି ହଉଛି। କୁଆଡ଼େ ଯିବ ତାହେଲେ? ଡକ୍ଟର ଗଲେକୁ ଡକ୍ଟରଙ୍କୁ କ'ଣ କହିବ? କହିବି ମୋ କାଶ ହଉଛି, ଗୋଡ଼ କାଟୁଛି, ବାନ୍ତି ହଉଛି। ବଟିକା ଖାଇବ ନା ଇଞ୍ଜେକ୍ସନ୍ ଖାଇବ? ବଟିକା। ଇଞ୍ଜେକ୍ସନ୍ ଖାଇବନି? ଦବାଇ ଖାଇବ। ଇଞ୍ଜେକ୍ସନ୍ ଦେବେ? ଇଞ୍ଜେକ୍ସନ୍ ଆମ ଡକ୍ଟର ଦେଉନାହାନ୍ତି। କାହିଁକି? ବଡ଼ ପିଲାକୁ ଦେଉଛନ୍ତି। ତୁ ବା ବଡ଼ ହେଇଗଲୁ। କୋଉ ଶ୍ରେଣୀରେ ପାଠ ପଢୁଛ? ରେମ୍ବୋ ପ୍ଲେ ସ୍କୁଲରେ। ଭଲ ପାଠ ପଢୁଛ? ହଁ। ପ୍ରାଇଜ୍ କ'ଣ ମିଳିଥିଲା? ସ୍କୁଲରେ ପ୍ରେଜରେ। ପ୍ରେଜରେ? ପ୍ରେଜରେ କେମିତି ଫାଷ୍ଟ ହେଲ? ହଁ। କୋଉଥିରେ? ପ୍ରେଜରେ ଫାଷ୍ଟ ହେଲି। କୋଉଟା ମିଳିଲା? କପ କାହିଁ? ପ୍ରାଇଜ୍ କାହିଁ? ପ୍ରାଇଜ୍ ଆଇ ପାଖରେ। କ'ଣଟା ସେ? ପ୍ରାଇଜ୍ ପୁରା କହିଲି। କପ ନା କ'ଣ? ପ୍ରାଇଜ୍। ବାବା ଆଉଛି ବା। ବାବା ସାଙ୍ଗରେ ଖାଇବୁ? ଭାତ ଖାଇବୁ ବାବା ସାଙ୍ଗରେ? ନାଇଁ। ଆଉ ପେଟ କାଟୁଛି? କ'ଣ ଖାଇଥିଲୁ? କିଛି ଖାଇନାହାନ୍ତି। ଖାଇବାକୁ ଦଉନାହାନ୍ତି? ସେ ଖାଇବା ଆଣୁଛି, ମୁଁ ମନା କରୁଛି। କିଏ? ମୋ ମାମା। କାହିଁ ମନା କଲୁ? ଇଚ୍ଛା ହଉନି। କ'ଣ ଇଚ୍ଛା ହଉଛି ଖାଇବାକୁ? କ'ଣ ଖାଇବାକୁ ଇଚ୍ଛା ହଉଛି? ମତେ ମ୍ୟାଗି ଖାଇବାକୁ ଇଚ୍ଛା ହଉଛି। ମ୍ୟାଗିରେ ପେଟ କାମୁଡ଼ିବ ବା। ପେଟ କାମୁଡୁଛି, ଗୋଡ଼ କାଟୁଛି। ଗୋଡ଼ କାଟୁଛି? ମିଛରେ କରୁଛି ଆଉ। କ'ଣ କରୁଛ? କୁଆଡ଼େ ଯାଉଛୁ? ଛାଡ଼େ ଯାଆନା, ମାଙ୍କଡ଼ ଅଛି। କ୍ଷୀର ହଉଛି ପରା। ଗୋଡ଼ କାଟୁଛି ଟି? ପୁରା ଭିତର ଜାଗା